ତ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ ଚାଲନ୍ତୁ ଆଉ ଗୋଟେ ଏକ ପ୍ରେସ୍ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କୁଆଡ଼େ ଜଙ୍ଗଲ ବଣରେ ଆଉ ସୋମନାଥ ଭାଇ ବ୍ଲଗ୍ ଷ୍ଟାର୍ଟ କରିଦେଲା ବୋଲି କହୁଥିବେ ନା? ତ ଚାଲ, କିଛି କହିବି ନାହିଁ, ତ ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା ହେଲା। ତ ସାଙ୍ଗମାନେ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ବାହାରି ସାରିଲୁଣି ଥାର୍‌ରେ, ଏବେ ବର୍ତ୍ତମାନ ଆମେ ଯିବୁ ୱାଇଜାଗ୍। ହେଲା, ୱାଇଜାଗ୍ ନାହିଁ ତ ୱାଇଜାଗ୍ ବିଶାଖାପାଟଣା, ସେ ଗୋଟେ ହିଁ ବିଶାଖାପାଟଣା ଯିବୁ। ତ ଦେଖ ଆମର ଥାର୍ ରେଡ଼ି। ଆକ୍ଚୁଆଲି କ'ଣ, ଆମେ ଏଠି ରହିବା କାରଣ ଏହିକି ଯେ ନାନୁର କଲେଜରୁ ଆସିଲା, ସେକୁ ସେ ବଣ ଭିତରକୁ ଯାଇକି ଏକ୍ଜାମ୍ ଦେଇ ଆସିଲା। ସରିଲା, କମ୍ପ୍ଲିଟ୍ ହେଲା, ଏକ୍ଜାମ୍ ସରିଲାଣି। ଆଉ ଆମର ସ୍କୁଟିଟା ଯାଇଛି ଶ୍ରୀକାକୁଲମ, ସେ ଆମର ବେସ୍ପା ସ୍କୁଟିଟା ଷ୍ଟାର୍ଟ ହେଉନଥିଲା ନା, ସେଥିପାଇଁ ବୋଲି ଶ୍ରୀକାକୁଲମ ପଠେଇଛୁ ଟେମ୍ପରେ। ତ ସେଇଟା ଯାକ କେତେ ଧନ୍ଦା ଅଛି ମୁଁ ତୁମକୁ ସବୁ ବୁଝେଇ ବୁଝେଇ କହିବି ସିନା, ହେଲା, ରାସ୍ତାରେ ଯାଇ ଯାଇ କଥାବାର୍ତ୍ତା, ହେଲା, ଡେରି ନ କରୁନୁ। ଏଇଠି ଗୋଟେ ମୁଁ ତୁମକୁ ଦେଖିଦେବି, ଆଉ ଥରେ ଭଲରେ ଦେଖିଦେ। ତ ଏବେ ଆମେ ବାହାରିଲୁ ଥାର୍‌ରେ, ଲାଇଟ୍ କେମିତି ଆସିଛି ଦେଖିଲା ତ। ଚାଲ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ଆମେ କିଏ କିଏ ଯାଉଛୁ କିଏ କିଏ ନାହିଁ ମଝିରେ ସବୁ ଜଣା ପଡ଼ିଯିବ ସିନା, ହେଲା। ଚାଲ ସାଙ୍ଗମାନେ ଚାଲ, ଆମର ଏପର୍ଯ୍ୟନ୍ତ ଜଳଖିଆ ପତ୍ର ହେଇନି କିଛି, 11:15 ବାଜିଗଲାଣି। କାଲି ଗ୍ରୀନ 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 ଚଲେ, ଆମେ କାଶୀନଗର ବାହାର ହେଇଗଲ ନା, ବିଲ କାଲି ବିଲ ହିଁ ବିଲ, ଅତି ସୁନ୍ଦର ଜାଗା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ପାତପାଟନାମ ଡେଇଁକି ଆମେ ପଳେଇ ଆସିଲୁଣି, ଏବେ ଆମେ ନାସନାମ ପେଟା ପାଖ ପାଖରେ ହେଲେଣି, ହେଲା। ତ ଆଗରେ ଟୋଲ୍ ଗେଟ୍ ଅଛି ଦେଖିଲେ ନା, ଟୋଲ୍ ଗେଟ୍ ଅଛି, ତ ସେଥିପାଇଁ ବୋଲି ଆମର ଫାଷ୍ଟ୍ରାକ୍ରେ ଟଙ୍କା ନାହିଁ ନା କ'ଣ କହୁଥିଲେ ଆମ ଛୋଟ ମାଲିକ, ପଡ଼ିଲା ତ, ଏବେ ପଡ଼ିଗଲାଣି। ଚାଲ ଯିବା, ଏ ରୋଡ଼ରେ ଇଏ ଲାଗୁଛି ଟୋଲ୍ ଗେଟ୍, ମିନିଷ୍ଟର ଅଫ୍ ରୋଡ଼, ସିଆଡ଼େ ଆଗକୁ ଦେଖିଲେ ମୋର ଇଆଡ଼େ ଡୁଳିଯିବ, ଜଲ୍ଦି ଜଲ୍ଦି କଟିଗଲେ ଜଲ୍ଦି ପଳେଇବା। ହେଲା କି ନା ନାଇଁ ନା କ'ଣ ଏଣ୍ଟା ନା, କ'ଣ ଦେଖା ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଲେଣି ଶ୍ରୀକାକୁଲମ, ଆଉ ଆମର ଆସିଥିଲା ଏଇ ଟେମ୍ପରେ, ଆଉ ଆମର ବେସ୍ପା ସ୍କୁଟିଟା ଆସିଥିଲା, ହେଲା, ଯେଉଁ ଉପରେ ୟେଲୋ କଲର୍ ହେଇକି ଦେଖାଯାଉଛି ନା ସେମିତିକାର ସ୍କୁଟି, ହେଲା। ତ ଆମର ସାନ ମାଲିକ ଯାଉଛନ୍ତି, କ'ଣ ହେଇଛି କ'ଣ ନାହିଁ ଦେଖିଦେବେ। ତ ଚାଲ ଆମେ ବି ଯାଇକି ଦେଖିକି ଆସିବା, ହେଲା, ପାର୍କିଂ ଟିକେଟ୍ ହେଇଥାଉ ଯାଇକି ଆସିବା। ଚାଲ ଚାଲନ୍ତୁ, ଆମେ ଏବେ ସୋରୁମ୍କୁ ଭିତରକୁ ପଶିଲିଣି, ଆଉ ଦେଖିବେ ଆମର ବେସ୍ପା ସ୍କୁଟିଟା ତ ଏଇଠି ଅଛି, ଆଉ ଭାଇନାଙ୍କେ କହିଲେ କି, ତାଙ୍କେ କହିଲେ କି ଯେମିତି ହେଲେ ବି ଗୋଟେ ସପ୍ତାହଟି ଲାଗିବ ଗାଡ଼ି ପାଇଁ ବୋଲି କହିଲେ। ତ ଗାଡ଼ି ପାଇଁ ସପ୍ତାହଟି ନାହିଁ ତ, କାଲିକି ଭିତରେ ବା ଆଜି ଭିତରେ ଯେମିତି ହେଲେ କରିକି ଦେଇଦେବ ବୋଲି କହିଲେ, ଯେମିତି ହେଲେ ଆମେ ସେ ଟେମ୍ପୋ ବୁକିଂ କରିକି ଆଣୁଛୁ ନା, ସେ ଟଙ୍କା ବି ଦେବାକୁ ପଡ଼ିବ ନା, ହେଲେ ବଡ଼ବାଦ ହେଇଯାଇଛି। ତ ଚାଲ ଦେଖିବା କ'ଣ ଡିସାଇଡ଼୍ କରିବେ କ'ଣ ନାହିଁ। ଆକ୍ଚୁଆଲି ଆମକୁ ବି ତେଲୁଗୁ ସମାନ ଆସୁନି ନା, ସେଟା ପାଇଁ ଭାଇନାଙ୍କୁ ଯିଏକି ଟେମ୍ପୋ ବାଲା ଆସିଥିଲେ ତାଙ୍କୁ ତେଲୁଗୁ ବୁଝି କ'ଣ କ'ଣ କଥା ହେଉଛନ୍ତି। ଚାଲ ପୁରା ହିନ୍ଦୀ ରେ ଟିକେ କଥା ହେଲେ ବାବୁ କଥା ହେଇଦେଉଛି, ସେତେବେଳେ ତେଲୁଗୁରେ ହିଁ ତେଲୁଗୁରେ କଥା ହେଉଛି। ଚାଲ କ'ଣ ହେଇଛି କ'ଣ ନାହିଁ ମୁଁ ତମକୁ ଗାଡ଼ିରେ ବସିଲା ପରେ ମୁଁ ତମକୁ ସବୁ ବୁଝେଇଦେବି ସିନା, ହେଲା। ଏବେ ପାଇଁ ଟିକେ ତାଙ୍କୁ କ'ଣ କଥା ହେଉଛନ୍ତି କ'ଣ ନାହିଁ କଥା ହେଇଗଲା ବାହାରି ପଡ଼ିବା। ଚାଲନ୍ତୁ ଆମେ ଏବେ ଶ୍ରୀକାକୁଲମ ଚାଢ଼ିକି ପଳେଇ ଆସିଲୁଣି, ଆଉ ଥରେ NH ଆଉ ଥରେ ଚଢ଼ିବା, ସିଧା ୱାଇଜାଗ୍ ଯିବା। ତ ଆମ ସାନ ମାଲିକକୁ ପଚାରିଦେବା କି ଗାଡ଼ି ବିଷୟରେ, କ'ଣ କହିଲେ ସୋରୁମ୍ ବାଲା?
ଦେଖିବା ଯଦି ଆମେ ପେରିଲା ଭିତରକୁ ଯଦି ଗାଡି ହଉଛି ଯଦି କହିଲେ ଆଉ ତମେ ଗାଡି ଚଲେଇ ଦିଅ, ମୁଁ ସ୍କୁଟିଟା ଚଲେଇକି ନଦୀରେ ଯେମିତି ସେମିତି କଣ ପଳେଇବା ତାହେଲେ ପେରିଲା ପରେ ଦେଖିବା ସେତେବେଳେ କଣ ହଉଛି କଣ ନାହିଁ। ଚାଲ ଆମର ଟାଇମ୍ ବାଜିଲାଣି, 2 ବାଜିଯିବ, କୋଉଠି ଗୋଟେ ଦେଖିବା ଖାଇଦେବା ତାପରେ ଆଉ ପୁଣି ବାହାରିବା। ଚାଲ ସାଙ୍ଗମାନେ ଦେଖିବା କୁଆ ଟାଇମ୍ ହଉଛି କି ମ୍ୟାଡମ୍ ହେଲେ ମୁଁ କା ଭିଡିଓ କରୁଥିବି, ମୁଁ କା ପୋଷ୍ଟ କରୁଥିବି, ଆଉ ଯିଏ କଲେ ହେଲେ ମାନେ ରେଷ୍ଟ ନେବାକା ଟାଇମ୍ ନାହିଁ। ଚେନ୍ନାଇ ଭୁବନେଶ୍ୱର ରହିଲେ 1200 କେତେ ଦେଖଉଛି, ଏଇଠି ରହିଲେ 800, ବିଶାଖାପାଟନମ 90, ରଞ୍ଜାମ ନା ରାଜାମ ଚାଲନ୍ତୁ। ଏବେ ଆମେ ଖାଇବା ଜାଗାରେ ପହଞ୍ଚି ସାରିଲୁଣି, ତ ଦେଖ ଆମର ଆକ୍ଚୁଆଲି ସ୍ୱାଗତ କରିବା ପାଇଁ ବୋଲି ଏତିକି ସବୁ ଆଇଟମ୍ ଦେଇଛନ୍ତି ନା ମାଲିକ, ତାପରେ ଆସିବ ଆମର କ'ଣ ସେ ହ୍ୱାଇଟ୍ ରାଇସ୍ ଏସବୁ ଆସିବ, ଆଉ ଏଇଟା ପୁଣି କ'ଣ ଆନ୍ଧ୍ରା ଚିକେନ୍ ନା କ'ଣ କହିଲେ, ଆଉ ମ୍ୟାଡ଼ାମ୍ ତାଙ୍କେ ତ ଖାଇବେ ନାହିଁ ଚିକେନ୍ ନା, ସେଥିପାଇଁ ବୋଲି ତାଙ୍କେ ଯାଇକି ଅଲଗାରେ ବସିଲେ। ତ ଚାଲ ଡେରି କରିବା ନାହିଁ, ଜଲ୍ଦି ସବୁ ଖାଇଦେବା, ଖାଇସାରିଲା ପରେ କେମିତି କ'ଣ ଆସୁଛି କ'ଣ ନାହିଁ ମୁଁ ତୁମକୁ ସବୁ ସେୟାର୍ କରିବି ସିନା, ହେଲା ଖାଇଦେବା କେମିତି। ଚାଲନ୍ତୁ ଏବେ ଆମର ଖାଇବା ପିଇବା ସାରିକି ଏବେ ପଳେଇ ଆସିଲୁଣି, ଦେଖ ଏପଟେ ଆଉ ଆମେ ମେନ୍ ରୋଡ଼ ପଳେଇ ଆସିଲୁ, ବାକି ଆମର ଖାଇବାଟା ପୁରା ଜବରଦସ୍ତ ହେଇଛି ହେଲା। ତାପରେ ଆଉ ନାନୁ ମାନେ ବାବୁର ଦେହ ବି କ'ଣ ଠିକ୍ଠାକ୍ ଲାଗୁନି, ସେଥିପାଇଁ ବୋଲି ପଛକୁ ପଳେଇଗଲେ ତାଙ୍କେ, ବହୁତ ଥଣ୍ଡା ଆଉ ଜାଗାରେ ବସିଲେ ବୋଲି କହିଲେ, ତାକୁ ଥଣ୍ଡା ହେଇଯାଇଛି ନା ପାଣି ଏପଟେ ସେପଟେ ପାଣି ଗୁଡ଼ାକ ଆଉ ନା ମାଲିକ। ଚାଲ ଆଉ ଡେରି କରିବା ନାହିଁ, ଆମେ ପହଞ୍ଚିବା ଭାଇଜାଗ, ବିଶାଖାପାଟନା ପହଞ୍ଚିଲା ପରେ କ'ଣ ହବ କ'ଣ ନାହିଁ ଦେଖିବା। ବିଜୟନଗରମ ଆମେ ଏପଟେ ଯିବା, ବିଶାଖାପାଟନା ଅଛି ଏପଟେ, ଏମିତି ତଳକୁ ଆକ୍ଚୁଆଲି ଏମିତି ଏନ୍ଏଚ୍ଟା ଏପଟେ ହିଁ ଥିଲା। ଦେଖନ୍ତୁ ଏବେ ଆମେ ୱାଇ ଜାଗାରେ ପହଞ୍ଚି ସାରିଲେଣି, ଆଉ ଗାଡ଼ି ତ ଏଇଠି ପାର୍କ ହେଇଛି, ଆମେ ରୁମ୍ ଚାଲ ରୁମ୍କୁ ଯିବା, ମୋ ଜିନିଷପତ୍ର ବ୍ୟାଗ୍ ସବୁ ନେଇଦେବି ତୁମ ପାଇଁ ବୋଲି ଆଉ ଥରେ ବାହାରୁ ଦେଖିବାକୁ ପଡ଼ୁଛି। ତ ଏଇଠି ହେଉଛି ଆମ ରୁମ୍, ତ ଚାଲ ଆମେ ତ ଏବେ ପହଞ୍ଚି ସାରିଲେଣି, ଆମର ଏଠି ଫ୍ରେମ୍ ବୁଲୁଛି ତ, ଲାଷ୍ଟ ଟାଇମ୍ ଯେତେବେଳେ ୱାଇ ଜାଗା ଆସିଥିଲେ ରହିଥିଲୁ ସେଇ ରୁମ୍ଟା ରହିଥିଲୁ ହେଲା, ଏଇ ରୁମ୍ରେ ହିଁ ମୁଁ ସେ ଟାବାଲ ଗୁଡ଼ାକ କେତେ ଜିନିଷ ସବୁ ବାସରି କରିଦେଲି, ଟାବାଲ ସାବୁନ ତେଲ ଲାଇଟ୍ ତେଲ ପାଇଁ ରହିବା, କ'ଣ କରିବା ଜିନିଷ ଫ୍ରେସ୍ ଫ୍ରାସ୍ ହେଇଯିବା ହେଲା। ସାଙ୍ଗମାନେ ଲଜ୍ରେ ଥିଲୁ ତ ନାନୁ ଯେମିତି ଶୋଇଛି ଶୋଇଛି ହିଁ ହେଲା, ତ ହଠାତ୍ରେ କ'ଣ ହେଲା କି ମାନେ ତାକୁ ହଠାତ୍ରେ ଜ୍ୱର ପଳେଇ ଆସିଲା ହେଲା, ତ ଏବେ ଆମେ ଆଉ ଥରେ ହଠାତ୍ରେ ଆସିଛୁ ଏବେ ପିନାକେଲ ମେଡ଼ିକାଲ ନା କ'ଣ, ତ ଚାଲ ନାନୁକୁ କ'ଣ ହେଇଛି କ'ଣ ନାହିଁ ଯାଇ ଟିକେ ଭିତରେ ଟିକେ ଦେଖିକି ପଳେଇ ଆସିବା ହେଲା। 2 hours later
तो सांग माने चलन तो मु तबे भितर को जाई के आसले आ भितर तो मोबाइल फोबाइल कैमरा फैमरा सब तो अलाउ नाय आ मु माने एंती गोटे फोटो काढ़ी भी कि बोली कहलीस तो सर नाय नाय बोली कहतले माने तेलुगु रे सब कहले मु तो तुमको ओडिया रे नाय नाय बोली कह दउची तो नानु कौन है जिन एक्चुअली भुवनेश्वर आम आसलु आसला पर ताको एक्चुअली घरे ही तंडा लागुची बोली कहला माने थंडा संकेत बताऊची बोली कहल मु एक्चुअली आसला पर पार्ला केमडी रे मेडिसिन पेडिसिन किणलु हेले सेइटे ले भी कौन टिके ज्वर पे एमती कौन धरती हेतांता हेले मत भी किसी बेस कहना थंडा पे आनंद सोमनाथ बोली कहल मुझ थंडा पाई कहीं का दौर देती तो आम वाइजाग पहुँचू पहुँचू ज्वर ही गले तो आम जाइल तो भितर तो सब ब्लड टेस्ट सब कर तो कौन हम कौन ना मुझको कह भी सीना पर सारा के को भी कहला मैडम कहीद मैडम सारा नाई गला कौन है कौन ना बोली सारा के टेनसन बोल कहीद बोली सारा को भी कहला तो देखा बल भी जाऊना ना गोटे सालन दे सरला बेलू डेरी हो खाइबी ना बोली कह कौन टेनसन लगुच हटात रे कौन एमती है थंडा बोली कहला शीत शीत बेलाइला लर्ज काढ़ल से गली ना लर्ज काढ़ शुला बेलू तो थंडा थंडा बेलाइला मेडिकल तो अत बड़ मेडिकल आम गाड़ी कम आसलु एमती दंदा हो गला हौ जा कूड़ा भी नानू बलरे बलरे बल ही जाऊ बाबू आम सान मालिक आसला बेलू गाड़ी में थंडा लगुच कहला गाड़ी में खाई सारापर ताक चेंज कराइला सीट आम आगे बस ना शीत हम तुम पचरे पलि जाओ थंडा बाजुत कहलू पच सीट पलैले भी एसी बंद करके पलि आसलु जमीसम वाइजाक पहुँचीगलु पहुँचला जमी लज फर्ज बुकिंग है तो सर शोचार आठटा बेलू उठिले पूरा गरम गरम होती बोले आम लग ना चल चेकअप कर पलैवा बोली कहले सीटा पिना केयर ना कौन पिना केयर हॉस्पिटल तो मुझे देखा जाऊँ न जाऊँ आसो ये देखा केत सर केत बाकी मुंडो खराब रेट्रे बाबा आम माना एमती मेडिकल सुट ना आम पाखे पाँच हजार काम सरीज है मुझे से बिल फिल कता पर कहबी सीना तो ये रही बार कौन कौन ना आगे भितर को जाकर जगवा है मुझे भितर बस थी तो बेस मंदारे रुह ना ये एमरजेन्सी वार्ड ना बोली कहते हैं तेलुगु से बोले मुझे बाहर को पलि आसली आ कौन ये फोन कर बोली कहली मैडम आगे भितर अच्छा तो चलो ये ये रहा कौन हो तुम पर कहबी सीना है तो चलो साग मैंने चलतु बर्तमान एम लज बोली कौच एक्चुअली आम मेडिकल रचला लज तो जाइलु से सब जिनपत नहीं आसिक आउ थे सब मेडिकल नहीं आसली आम मालिक को देख केमी सुई देचुअली ये आम कौन ना रूम बै एम कौन ये बाबू लज रूम भाई मुत तो बेस किसी जाणी है तो चलो आजपाई ये ही रहा जहाँ हम बोले मुझे नेक्स्ट ब्लग्रे आसे मुझ तुम बल्ले बुझे कहीदेवी नाई गले नाई है वाइजाग आसलू आम गाड़ी कम करने को सान मालिक कम हो चल आज ये रहा है बाय बाय।